ଆପଣଙ୍କୁ କଠିନ ପରିଶ୍ରମ କରିବା ପାଇଁ ମୋଟିଭେସନ୍ ଦରକାର କାହିଁକି? ଆପଣ କହିବେ, ମୋତେ ନା ଭିତରୁ ନିଆଁ ଲାଗିଯାଉଛି, ମୁଁ ପୁରା ଜୋସ୍ରେ ରହୁଛି। ହେଲେ ସେହି ଜୋସ୍, ଆପଣଙ୍କର ସେହି ମୋଟିଭେସନ୍ ନିଆଁ କେତେ ସମୟ ପର୍ଯ୍ୟନ୍ତ ରହୁଛି? 5 ଘଣ୍ଟା, 10 ଘଣ୍ଟା, ବଡ଼ ହେଲେ ଗୋଟିଏ ଦିନ ହିଁ ରହିଥାଏ। ତାପରେ ଯେମିତିକୁ ସେମିତି। ଆପଣ ଜାଣିଛନ୍ତି ଦୁନିଆର ସବୁଠାରୁ ମୋଟିଭେସନ୍ କ'ଣ? ଆପଣଙ୍କର ପରିସ୍ଥିତି। ହଁ, ଆପଣଙ୍କର ପରିସ୍ଥିତି। ତୁମେ କେବେ ନୋଟିସ୍ କରିଛ କି, ତୁମ ଘରେ ତୁମ ବାପା ମା ସବୁବେଳେ କାମକୁ ଯାଉଛନ୍ତି କାହିଁକି? ତାଙ୍କୁ କାମ କରିବାକୁ ଭଲ ଲାଗୁଛି ସେଥିପାଇଁ ନୁହେଁ। ତୁମ ବାପା ଜାଣିଛନ୍ତି ଯେ ଯଦି ମୁଁ ଆଜି କାମକୁ ଯିବି ନାହିଁ, କାଲି ମୋ ଘରେ ଖାଇବାକୁ କିଛି ନଥିବ। ତୁମ ଘର ପରିସ୍ଥିତି ହିଁ ତୁମ ବାପାଙ୍କୁ କାମ କରିବାକୁ ଶକ୍ତି ଦେଉଛି। ଯଦି ତୁମ ବାପା କହିବେ, ମୋତେ ମୋଟିଭେସନ୍ ଦରକାର କାମ କରିବାକୁ, ତାହେଲେ ତୁମେ ଏ ତୁମ ଘର ପରିସ୍ଥିତି କ'ଣ ହେବ ତୁମେ ଭଲ ଭାବରେ ଜାଣିଛ। କାମ କରିବାରେ ମନ ଲାଗିବା କେତେ କାରଣ ଯୋଗୁଁ ହୋଇଥାଏ। କାହାକୁ ତାଙ୍କ ଘର ପରିସ୍ଥିତି ବଦଳିବା ପାଇଁ କାମ କରିବାରେ ମନ ଲାଗିଥାଏ। ଆଉ କାହା କାହା ଜୀବନରେ ଏକ ସ୍ୱପ୍ନ, ଯାହା ତାକୁ ପାଇବା ପାଇଁ କାମ କରିବାରେ ମନ ଲଗାଇଥାଏ। ସକ୍ସେସ୍ ଏକ ମନ୍ତ୍ର ନୁହେଁ ଯାହାକୁ ଆପଣ ଜପିଦେଲେ ସକ୍ସେସ୍ ହୋଇଯିବେ, ନା କି ସକ୍ସେସ୍ ଏକ ଖାଦ୍ୟ ନୁହେଁ ଯେ ଆପଣ ତାକୁ ଖାଇଦେଲେ ସକ୍ସେସ୍ ହୋଇଯିବେ। ତୁମେ ତୁମ ଜୀବନରେ ସକ୍ସେସ୍ ହେବ କି ନାହିଁ, ତାହା ଡିସାଇଡ଼୍ କରୁଛି ତୁମର ଜୀବନରେ ଥିବା ସ୍ୱପ୍ନକୁ ପାଇବା ପାଇଁ ତୁମେ କେତେ ଏକ୍ସାଇଟ୍ ଅଛ, ତୁମେ କେତେ ପରିଶ୍ରମ କରୁଛ। ତାହା ହିଁ ଡିସାଇଡ଼୍ କରୁଛି ତୁମେ ଜୀବନରେ ସକ୍ସେସ୍ ହେବ କି ନାହିଁ। ଭିଡ଼ିଓକୁ ଭଲ ଲାଗିଲେ ଏକ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଏହିଭଳି ମୋଟିଭେସନ୍ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ଦେଖିପାରିବେ।